ବରେଣ୍ୟ ମୁଖ୍ୟ ଅତିଥି, ସମ୍ମାନିତ ପ୍ରଧାନ ଶିକ୍ଷକ, ଶିକ୍ଷକ ବୃନ୍ଦ ଏବଂ ମୋର ପ୍ରିୟ ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣୁ ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ଯେଉଁଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏହି ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ସମଗ୍ର ଭାରତବର୍ଷରେ ପ୍ରତିବର୍ଷ 2 ଅକ୍ଟୋବରକୁ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥାଏ। ଗାନ୍ଧୀ ଜୟନ୍ତୀ ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ବାର୍ଷିକୀ। ବ୍ରିଟିଶ ଶାସନରୁ ଆମ ଦେଶ ସ୍ୱାଧୀନତା ପାଇବାରେ ଗାନ୍ଧୀଙ୍କ ନେତୃତ୍ୱ ଅତୁଳନୀୟ। ତାଙ୍କର ସେହି ସାହସିକ କାର୍ଯ୍ୟକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଏହି ଦିନ ପାଳନ କରିଥାଉ। ଏହି ଦିନ ଭାରତରେ ଏକ ଜାତୀୟ ଛୁଟି ଭାବରେ ପାଳନ କରାଯାଏ। ଏହି ଦିନକୁ ମଧ୍ୟ ବିଶ୍ୱସାରା ଆନ୍ତର୍ଜାତୀୟ ଅହିଂସା ଦିବସ ଭାବେ ପାଳନ କରାଯାଏ, ଯାହାକି 2007ରେ ଜାତିସଂଘ ଦ୍ୱାରା ଘୋଷଣା କରାଯାଇଥିଲା। ଗାନ୍ଧିଜୀ ଧୂମପାନ, ମଦ୍ୟପାନ, ଅସ୍ପୃଶ୍ୟତା ଏବଂ ଅଣଶାକାହାରୀବାଦକୁ ତୀବ୍ର ବିରୋଧ କରିଥିଲେ। ସେଥିପାଇଁ ମଧ୍ୟ ଏହି ଦିନ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସାରା ଭାରତରେ କୌଣସି ମଦ ଓ ମାଂସ ଦୋକାନ ଖୋଲାଯାଇନଥାଏ। ଏହା ଭାରତରେ ଏକ ଅହିଂସା ଦିନ। ନୂଆଦିଲ୍ଲୀର ରାଜଘାଟରେ ପ୍ରତିବର୍ଷ ଆମ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ସମସ୍ତ ରାଜନୈତିକ ଦଳ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥାନ୍ତି। ତା ସହିତ ସ୍କୁଲ ଓ କଲେଜମାନଙ୍କରେ ଏହି ଗାନ୍ଧୀ ଜୟନ୍ତୀ ପାଳନ କରିବା ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥାଏ। ବାପୁ 2 ଅକ୍ଟୋବର 1869ରେ ଗୁଜୁରାଟର ଛୋଟ ସହର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ସେ ଛୋଟ ବେଳୁ ସାଧାରଣ ଜୀବନ ଯାପନ କରୁଥିଲେ ଏବଂ ଅହିଂସାର ପୂଜାରୀ ଥିଲେ। ସେ ଜଣେ ଆଇନଜୀବୀ ଥିଲେ ଏବଂ ଇଂଲଣ୍ଡରୁ ତାଙ୍କର ଆଇନ ଡିଗ୍ରୀ ହାସଲ କରିବା ପରେ ଦକ୍ଷିଣ ଆଫ୍ରିକାରେ ଆଇନ ଅଭ୍ୟାସ କରିଥିଲେ। ଦକ୍ଷିଣ ଆଫ୍ରିକାରେ ସେ ଆଇନ ଅଭ୍ୟାସ କରୁଥିବା ସମୟରେ ଅସ୍ପୃଶ୍ୟତା ଓ ଅସମାନତାକୁ ନେଇ ଅନେକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେଠାରୁ ଭାରତ ଫେରିବା ପରେ ଇଂରେଜ ଶାସନ ବିରୋଧରେ ଅହିଂସା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଦକ୍ଷିଣ ଆଫ୍ରିକାରେ କରିଥିବା ଆନ୍ଦୋଳନର ଅଭିଜ୍ଞତାକୁ ନେଇ ଭାରତରେ ଏହି ଇଂରେଜ ବିରୋଧୀ ଆନ୍ଦୋଳନକୁ ତୀବ୍ର କରିଥିଲେ। ମହାତ୍ମା ଗାନ୍ଧୀ ନେତୃତ୍ୱରେ ହୋଇଥିବା କିଛି ଦୃଷ୍ଟାନ୍ତମୂଳକ ଆନ୍ଦୋଳନ ହେଉଛି 1920ର ଅସହଯୋଗ ଆନ୍ଦୋଳନ, 1930ର ଲବଣ ସତ୍ୟାଗ୍ରହ, 1942ର ଭାରତ ଛାଡ଼ ଆନ୍ଦୋଳନ, ଶେଷରେ 1947ରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ମହତ ଅବଦାନ ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ଜାତିର ପିତା ଭାବରେ ଆଖ୍ୟା ଦେଇଥିଲେ। ସେହିଦିନଠାରୁ ସମଗ୍ର ଭାରତବର୍ଷ ତାଙ୍କୁ ଜାତିର ପିତା ଭାବରେ ଜାଣେ। ଆମେ ତାଙ୍କୁ ବାପୁ ଏବଂ ଗାନ୍ଧିଜୀ ବୋଲି ମଧ୍ୟ କହିଥାଉ। ମହାତ୍ମା ଗାନ୍ଧୀଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀ ତଥା ମହାପୁରୁଷଙ୍କ ଜନ୍ମ ଆମ ଦେଶରେ ହୋଇଥିବାରୁ ଆମେ ଗର୍ବିତ, ଯେଉଁମାନଙ୍କ ପାଇଁ ଆମ ଦେଶ ସ୍ୱାଧୀନ ହେଲା ଓ ଆମେ ନିଜ ସ୍ୱାଧୀନତା ନିଜେ ଫେରି ପାଇଲୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ସୂଚନା ଉଚ୍ଚାରଣଗତ ତ୍ରୁଟି ରହିଥିଲେ କ୍ଷମା କରିଦେବେ। ଜଗନ୍ନାଥଙ୍କ କରୁଣାରୁ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଭିଡିଓଟି ଭଲ ଲାଗିଲେ ବା ଆଗକୁ ଏମିତି ଭିଡିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।